ବିଶେଷଜ୍ଞ କହୁଛନ୍ତି ବର୍ତ୍ତମାନ କରୋନାର ତୃତୀୟ ଲହର ଆସିବା ପାଇଁ ରହିଛି ଏବଂ ଯେହେତୁ ତା ଅଧିକାଂଶ ପ୍ରଭାବ କରିବ ଶିଶୁମାନଙ୍କ ଉପରେ, ତ ଯଦିଓ ଶିଶୁମାନଙ୍କ ଉପରେ ପ୍ରଭାବ ପଡ଼ିବ ତ କେମିତିଆ ପ୍ରଭାବ ପଡ଼ିବ ଏବଂ କ'ଣ ସବୁ ପଦକ୍ଷେପ ନେବେ ଘରେ ତାଙ୍କର ପରିବାର ଲୋକ ବା ତାଙ୍କ ମାଆ ଏବଂ ତାଙ୍କ ବାପା, ଏସବୁ ବିଷୟ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ନାରାୟଣ ମୋଦି। କରୋନାର ତୃତୀୟ ଲହର ମଧ୍ୟ ଆସିବା ପାଇଁ ରହିବ ଏବଂ ସେଥିରେ ଶିଶୁମାନେ ମଧ୍ୟ ଅଧିକ ପ୍ରଭାବିତ ହୋଇପାରନ୍ତି, ଏଇଟା କେତେ ଦୂର ପର୍ଯ୍ୟନ୍ତ ସତ୍ୟ ରହିଛି ଆଉ କେମିତି କ'ଣ ସବୁ ପ୍ରିକସନ୍ସ ନେବାର ଆବଶ୍ୟକତା ଅଛି ଯଦିଓ ଆସେ ଏମିତି ପରିସ୍ଥିତି? ତୃତୀୟ ଲହରୀ କରୋନାରେ ଆସିବ ଏଇଟା ବୈଜ୍ଞାନିକମାନଙ୍କର ଗୋଟେ ଆକଳନ, ନ ଆସି ବି ପାରେ ଏବଂ ଯଦି ଆସିବ ଆଉ ଗୋଟେ ଆକଳନ ହେଲା ଏଇଟା ଶିଶୁମାନଙ୍କୁ ଅଧିକା ପ୍ରଭାବିତ କରିପାରେ। କିନ୍ତୁ ବନ୍ଧୁଗଣ ତୃତୀୟ ଲହର ଆସି ବି ନପାରେ, ଯଦି ବି ଆସିଲା ଶିଶୁମାନଙ୍କୁ ଅଧିକା ଭାବରେ ସଂକ୍ରମଣ ନ କରି ବି ପାରେ। ଆମେ କାହିଁକି ଚର୍ଚ୍ଚା କରୁଛେ, କାହିଁକି ଏ ବିଷୟ ଉଠୁଛି, କାହିଁକି ନା ଆମେ ପ୍ରଥମ ଲହରୀରେ ଆମର ଦାୟିତ୍ୱହୀନତାର ପରିଚୟ ଦେଲେ, ଦ୍ୱିତୀୟ ଲହରୀରେ ମଧ୍ୟ ଆମେ ଅବହେଳା କରୁଛନ୍ତି, ଦାୟିତ୍ୱହୀନତା ଦେଖାଉଛନ୍ତି, ତୃତୀୟ ଲହରୀରେ ସେଇଟା ନ ହଉ। କାହିଁକିନା ଶିଶୁମାନେ ତାଙ୍କର ଲକ୍ଷଣ କହିପାରିବେନି, ପ୍ରକାଶ କରିପାରିବେନି, ସେଇଟା ବୋଧଗମ୍ୟ ହେବନି, ତାଙ୍କଠାରେ ଲକ୍ଷଣ ଗୁଡ଼ା ଚିହ୍ନିବା ବି କଷ୍ଟ। ସେଇଥିପାଇଁ ଆମେ ଦାୟିତ୍ୱବାନ ହେବା, କୌଣସି ଜିନିଷକୁ ଅବହେଳା କରିବାନି ଏବଂ ତୃତୀୟ ଲହରୀରେ ସେଇଟା ଆସୁ ଆଉ ଆସିକରି ଶିଶୁମାନଙ୍କୁ ସଂକ୍ରମଣ କଲେ ମଧ୍ୟ ହାନି ନ କରୁ, ସେଇଥିପାଇଁ ଏଇ ଚର୍ଚ୍ଚା ହେଉଛି। ଆଉ ସେଇଟା ଅର୍ଗସ୍ ଏଇଟା ଉଠାଇଥିବାରୁ ଏଇ ବିଷୟକୁ ଅର୍ଗସ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସାର୍, ଯେଉଁ ବିଶେଷଜ୍ଞମାନେ ଆହୁରି ଗୋଟେ ଆକଳନ କରୁଛନ୍ତି, ଯେହେତୁ ବର୍ତ୍ତମାନ ଟୀକାକରଣ ସବୁ ଜାଗାରେ ଚାଲିଛି, ତ ଟୀକାକରଣ ଯେତେବେଳେ ଅଧିକ ବ୍ୟାପକ ମାତ୍ରାରେ ଚାଲିଥିବା ବେଳେ ଏହାର ଅଧିକାଂଶ ଯେହେତୁ ଘରେ ଶିଶୁମାନେ ରହୁଛନ୍ତି, ତାଙ୍କ ବାପା ମାଆ ଯଦିଓ ଟୀକା ନେଇସାରିଥିବେ, ତାହେଲେ ଏଇଟା ଅଧିକ ପ୍ରଭାବ ପକାଇବନି ଶିଶୁମାନଙ୍କ ଉପରେ? କାହିଁକି ବୈଜ୍ଞାନିକମାନେ କହୁଛନ୍ତି ଯେ ତୃତୀୟ ଲହରୀରେ ଶିଶୁମାନେ ଅଧିକା ସଂକ୍ରମିତ ହେବେ? କାରଣ ଆଉ ସେଇ ତୃତୀୟ ଲହରୀଟା ପ୍ରାୟ ଅକ୍ଟୋବର ନଭେମ୍ବରରେ ଆସିବ ଆକଳନ ଅନୁସାରେ। କାହିଁକି ସେଇଟା କରାହେଉଛି? କାହିଁକି ନା ପ୍ରାୟ ଅକ୍ଟୋବର ନଭେମ୍ବର ସୁଦ୍ଧା ଆମର ଭାରତର ଜନସଂଖ୍ୟାର 18 ବର୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବ୍ୟକ୍ତିମାନେ ପ୍ରାୟ ତାଙ୍କର ଅନ୍ତତଃ ଗୋଟିଏ ପାନ ଟୀକା ହୋଇଯାଇଥିବ, ତେଣୁ ସେମାନେ କମ୍ ସଂକ୍ରମିତ ହେବେ। ଏବଂ ଯେହେତୁ ଭୂତାଣୁଟା ବାୟୁମଣ୍ଡଳରେ ବୁଲୁଛି, ତ କାହାକୁ ସେ ତାର ଆହାର ବନେଇବ? ଶିଶୁମାନଙ୍କୁ। ସେଇଥିପାଇଁ ଗୋଟେ ଆକଳନ କରାଯାଉଛି ଯେ ଶିଶୁମାନେ ସଂକ୍ରମିତ ହୋଇପାରନ୍ତି ତୃତୀୟ ଲହରୀରେ। ସେ କ'ଣ ଯଦି ହେବେ ତାହେଲେ ତାଙ୍କ ପାଇଁ ପ୍ରିକସନ୍ ସବୁ କ'ଣ ନିଆଯିବ, ଘରେ କେମିତି ତାଙ୍କ ବାପା ମା' ତାଙ୍କର ଯତ୍ନ କେମିତି ନେବେ ଏବଂ ସେମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ? ଦେଖନ୍ତୁ ବନ୍ଧୁଗଣ, ସେଇ ତିନୋଟି ଜିନିଷ ପ୍ରାଥମିକ ଯତ୍ନରେ ଆସିବ, ସାମାଜିକ ଦୂରତ୍ୱ, ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜେସନ। ଏଇଥିରେ କିଛି ତଫାତ୍ ଅଛି ବନ୍ଧୁଗଣ। ସାମାଜିକ ଦୂରତ୍ୱ ଶିଶୁମାନଙ୍କ କ୍ଷେତ୍ରରେ ରଖିବା ବା ତାଙ୍କଠାରୁ ଆଶା କରିବା କଷ୍ଟକର ବ୍ୟାପାର, ମାସ୍କ ପରିଧାନ ଏବଂ ମାସ୍କର ଯତ୍ନ ସେଇଟା ବି ଗୋଟେ କଷ୍ଟକର ବ୍ୟାପାର, ଏବଂ ହ୍ୟାଣ୍ଡ ସାନିଟାଇଜର ସେଇଟା ବି ଗୋଟେ କଷ୍ଟକର ବ୍ୟାପାର। ଶିଶୁମାନେ ସେମାନେ ଚପଳମତି, ସେମାନେ କୋମଳମତି। ବନ୍ଧୁଗଣ, ଶିଶୁମାନେ ଦେଖିକି ଶିଖନ୍ତି, ସେମାନେ ଅନୁକରଣ କରନ୍ତି। ସେମାନେ ଗତ 1.5 ବର୍ଷ ହେଲାଣି ଆମ ବୟସ୍କମାନଙ୍କର ଦାୟିତ୍ୱହୀନତା ଅବହେଳନତା ଦେଖି ଆସୁଛନ୍ତି। ତାଙ୍କୁ ବତେଇବା ଜାଗାରେ, ତାଙ୍କୁ କହିବା ଜାଗାରେ, ତାଙ୍କୁ ଇନଷ୍ଟ୍ରକ୍ଟ କରିବା ଜାଗାରେ ନିଜେ କରନ୍ତୁ ବନ୍ଧୁଗଣ। ଯେତେ ବର୍ତ୍ତମାନ ଦେଖୁଛି, ପିତାମାତାଙ୍କୁ ଦେଖୁଛି, ତାଙ୍କ ପିଲାମାନଙ୍କୁ ଦେଖୁଛି, ମୋ କ୍ଲିନିକ୍ରେ ହଉ ବା ଡାକ୍ତରଖାନାରେ ହଉ, ଶିଶୁମାନେ ଅଧିକ ଯତ୍ନବାନ, ସେମାନେ ଅନୁଶାସନରେ ଅଛନ୍ତି। ବାପା ମାଆ ମାନେ ମାସ୍କ ତଳକୁ ଖସେଇକି ବେକରେ ଝୁଲେଇକି ଆସୁଛନ୍ତି, କିନ୍ତୁ ଶିଶୁମାନେ ଅତି ଯତ୍ନ ସହକାରେ, ଅତି ବ୍ୟବହାରିକ ଢଙ୍ଗରେ ମାସ୍କ ପରିଧାନ କରୁଛନ୍ତି, ତା'ର ଯତ୍ନ ନେଉଛନ୍ତି। ଦ୍ୱିତୀୟରେ ହେଲା ହ୍ୟାଣ୍ଡ ସାନିଟାଇଜେସନ୍, ଏଥିରେ ଟିକିଏ ତଫାତ୍ ଅଛି। ଆମେ ସାବୁନ ପାଣି ଦ୍ୱାରା ପ୍ରତି ଗୋଟେ ଘଣ୍ଟାରେ ଆମର ହାତ ଧୁଆ କରିବା ବା ଆଲକୋହଲ ଯୁକ୍ତ ସାନିଟାଇଜର ବ୍ୟବହାର କରିବା। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ କହିବାକୁ ଚାହେଁ, ଶିଶୁମାନଙ୍କ ଠାରୁ ଆଲକୋହଲ ଯୁକ୍ତ ସାନିଟାଇଜର ବ୍ୟବହାର ଦୂରରେ ରଖନ୍ତୁ।
ତାଙ୍କୁ ଅଧିକରୁ ଅଧିକ ପ୍ରେରଣା ଦିଅନ୍ତୁ, ଆଉ ନିଜେ ସେଇଟା ବ୍ୟବହାରକୁ ଆଣନ୍ତୁ। ସାବୁନ ପାଣି ଦ୍ୱାରା ପ୍ରତି ଗୋଟେ ଗୋଟେ ଘଣ୍ଟାରେ ହାତ ଭଲ ଭାବରେ ଧୋଇବେ, କାହିଁକିନା ଆଲକୋହଲ ଯୁକ୍ତ ସାନିଟାଇଜରରେ ଆଲକୋହଲର ମାତ୍ରା ବହୁତ ଅଧିକ ଅଛି, ଯେଉଁଟାକି ଶିଶୁମାନଙ୍କ କ୍ଷେତ୍ରରେ କ୍ଷତିକାରକ ହୋଇପାରେ। ତୃତୀୟରେ ଆସିଲା ସାମାଜିକ ଦୂରତ୍ୱ, ସେମାନେ ରହିବେନି ଦୂରରେ, ସେମାନେ ଚପଳମତି, ତାଙ୍କ ଖେଳିବେ ଡେଇଁବେ, ତେଣୁ ବର୍ତ୍ତମାନଠୁ ଆମେ ତାଙ୍କୁ ଅତି ସ୍ନେହରେ ଅତି ଯତ୍ନରେ ଖେଳ ଖେଳରେ ତାଙ୍କୁ ଠାରୁ କେମିତି ଦୂରତା ବଜାୟ ରଖିବେ। ଅନ୍ତତଃ ବୟସ୍କ ବୃଦ୍ଧମାନେ ଯେଉଁମାନେ ଅଛନ୍ତି, ତାଙ୍କର କିଛି ରୋଗ ଅଛି ଘରେ, ଯେଉଁମାନେ ଅଛନ୍ତି ଜେଜେବାପା ଜେଜେମା ଅଜା ଆଈ, ତାଙ୍କଠୁ କେମିତି ଟିକେ ଦୂରତା ବଜାୟ ରଖିବେ, ତା ପାଇଁ ବର୍ତ୍ତମାନଠୁ ତାଙ୍କୁ ପ୍ରସ୍ତୁତ କରନ୍ତୁ। ଯେହେତୁ କିଛିଦିନ ପୂର୍ବରୁ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ସେହି ମଧ୍ୟ ଆକଳନ ଯାହା କରିଥିଲେ, ଯେ ଆପଣ ଯେଉଁ କଥା ଆରମ୍ଭରୁ କହିଲେ ଯେ ଆକଳନ କରାଯାଉଛି ବର୍ତ୍ତମାନ, କିନ୍ତୁ ତୃତୀୟ ଲହର ଆସିବାର ସମ୍ଭାବନା ନାହିଁ, ଯଦି ଆସେ ତାହେଲେ ଶିଶୁମାନଙ୍କୁ ସେଇଟା ଅଧିକ ପ୍ରଭାବ ପକାଇ ପାରିବ ନାହିଁ, କାହିଁକିନା ଅଧିକାଂଶ ଲୋକ ଟିକାକରଣ ମଧ୍ୟ ହୋଇଯାଇଥିବ, ସେମାନେ ଟିକା ନେଇସାରିଥିବେ। ସାର୍ ଆହୁରି ଗୋଟେ କଥା ଯେତେ କୁହାଯାଉଛି, ଯେତେବେଳେ ସରକାରୀ ସ୍ତରରେ ଯେହେତୁ ରାଜ୍ୟରେ ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯିବା କଥା, କ'ଣ କ'ଣ ନେବାର ଆବଶ୍ୟକତା ରହିଛି ଯଦି ଏଇଟା ଦେଖାଯାଏ କି ତୃତୀୟ ଲହର ଆସୁଛି ଆଉ ଶିଶୁମାନଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ? ଦେଖନ୍ତୁ, ମୁଁ ଗୋଟେ ନିରପେକ୍ଷ ବିବେଚନା କରିବାକୁ ଚାହେଁ ବ୍ୟକ୍ତିଗତ ଭାବରେ। ଆମ ଭାରତରେ ଯେତେ ରାଜ୍ୟ ଅଛି ସେଥିରୁ ଓଡ଼ିଶା ରାଜ୍ୟରେ ଆମ ସରକାରଙ୍କର କରୋନାକୁ ପ୍ରତିହତ କରିବାର ଯେଉଁ ନେଇଛନ୍ତି ପଦକ୍ଷେପ, ଅନ୍ୟ ରାଜ୍ୟ ତୁଳନାରେ ମୋତେ କାହିଁକି ସେଇଟା ବହୁତ ଭଲ ଭାବରେ ନେଇଛନ୍ତି। ଶିଶୁମାନଙ୍କ କ୍ଷେତ୍ରରେ ଯଦି ବି ତୃତୀୟ ଲହରୀ ଆସେ ଅଧିକା ଭାବରେ, ଲକ୍ଷଣ ବହୁତ କମ୍ ରହିବ, ତାଙ୍କର ଘାତକ କରୋନା ଗୁରୁତର କରୋନା ଲକ୍ଷଣ ସେଇଟା ଆହୁରି କମ୍ ରହିବ। ଯଦି ଗୁରୁତର କରୋନା ବି ହେଲା ଶିଶୁମାନଙ୍କ କ୍ଷେତ୍ରରେ, ସେଥିରୁ ସେମାନେ କେମିତି ସୁସ୍ଥ ହେବେ ସେହି ପ୍ରତିଶତ ବି ଅଧିକା ଅଛି। ତେଣୁ ବର୍ତ୍ତମାନ ଆମ ସରକାର ଯାହା ଯାହା ପଦକ୍ଷେପ ନେଉଛନ୍ତି ସେଇଟା ସୁଚିନ୍ତିତ, ସେଇଟା ସମୟ ଉପଯୋଗୀ, ତାକୁ ଆମେ ମାନି ନିଜ ଅନୁଶାସନ ଭିତରେ ରହିବା, ଶିଶୁମାନଙ୍କୁ ଘର ଭିତରେ ଆଉ ବାହାରେ କେମିତି ତାଙ୍କର ବ୍ୟବହାର ରହିବ, ସାମାଜିକ ବ୍ୟବହାର, ସେଇଟା ଆମ ବ୍ୟବହାର ସହିତ ତାଙ୍କୁ ପ୍ରେରଣା ଯୋଗାଇବା, ମୁଁ ଭାବୁଛି ଏତିକି ଯଥେଷ୍ଟ ହେବ କରୋନାକୁ ପ୍ରତିହତ କରିବାରେ। କଥା ଯେ ବିଭିନ୍ନ ଘରେ ଦେଖିବେ ଯେ ଲୋକମାନେ କି ଏବେ ବି ଥଣ୍ଡା ଜ୍ୱର କାଶ ହେଉଛି, ସେମାନେ ଔଷଧ ଆଣିକି ଘରେ ଖାଇଦିଅନ୍ତି, ଯଦି ଶିଶୁମାନଙ୍କ କ୍ଷେତ୍ରରେ ଏଭଳି ଭାବରେ ହେଲା ତାହେଲେ କ'ଣ କରିବେ ସେ ଘରୋଇ ଲୋକ, କ'ଣ ତାଙ୍କର କରିବାର ଆବଶ୍ୟକତା ରହିଛି? ଘରେ ହିଁ ରହିବେ, ତାଙ୍କୁ କୌଣସି ଔଷଧ ବି ଦରକାର ପଡ଼ିବ ନାହିଁ, କେବଳ ଜ୍ୱର ବା ମୁଣ୍ଡ ବିନ୍ଧା ବା ଗଳା ବିନ୍ଧା ପାଇଁ ପାରାସିଟାମଲ୍ ଔଷଧ ବ୍ୟବହାର କରିବେ, ଅନ୍ୟ କୌଣସି ଔଷଧ ଦରକାର ହିଁ ପଡ଼ିବନି। ଯେପର୍ଯ୍ୟନ୍ତ ତାଙ୍କର ଜୋର ଜୋର ନିଶ୍ୱାସ ନେବା, ନିଶ୍ୱାସ ନେବାରେ କଷ୍ଟ ହେବା, ଧଇଁ ସଇଁ ହେବା, କଥାବାର୍ତ୍ତା ନ କରିପାରିବା, ନିର୍ଜୀବ ହୋଇଯିବା ବା ବାରମ୍ବାର ବାନ୍ତି ହେବା, ସିଭିୟର ଡାଇରିଆ ହେବା ବା ବାଉଳି ଚାଉଳି ହେବା ବା ଫିଡ୍ସ ରୋଗ ହେବା, ହାତ ଗୋଡ଼ ମୁଠା ମୁଠା, ସେ ପର୍ଯ୍ୟନ୍ତ ତେଣୁ ସେଇଟା ବହୁତ କମ୍ ପ୍ରତିଶତ, ପ୍ରାୟ 90% ଶିଶୁମାନଙ୍କର କରୋନା ଅତି ଲଘୁ, ତେଣୁ ସେମାନେ ଘରେ ହିଁ ଚିକିତ୍ସା ହେବେ, ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେବେ ଆଉ ସେଇ ଅନୁସାରେ ଚିକିତ୍ସା କରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ଡକ୍ଟର ନାରାୟଣ ମୋଦି, ଯିଏକି ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି ଏବଂ ଅନେକ ପରାମର୍ଶ ମଧ୍ୟ ସେ ଦେଇଛନ୍ତି, ଏବଂ ଯେଉଁ କଥା କୁହାଯାଉଛି ବା ଆକଳନ କରାଯାଉଛି ଯେ ତୃତୀୟ ଲହର ଯଦି ଆସି ନପାରେ କିନ୍ତୁ ଆକଳନ କରାଯାଉଛି, ତଥାପି ତାହା ଶିଶୁମାନଙ୍କ ପ୍ରତି ଅଧିକ କ୍ଷତିକାରକ ହେବ ନାହିଁ, ଏବଂ ଘରେ କେମିତି ଶିଶୁମାନଙ୍କର ଯତ୍ନ ନିଆଯାଇପାରିବ, କିଭଳି ଭାବରେ ତାଙ୍କର ପଦକ୍ଷେପ ନେବେ ତାଙ୍କ ପରିବାରବର୍ଗ ଏବଂ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉଛି, ସବୁ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ।